ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଉତ୍କଳ ରତ୍ନ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବିଶ୍ୱନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାରତୀ ଏହି ଉପାଧିଟି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଘଣ୍ଟ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ପଲ୍ଲୀ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବୀରକିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, କବିବର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ଆଜିର ଶେଷ ପ୍ରଶ୍ନ, ଆଦିକବି ଉପାଧି କାହାକୁ ଦିଆଯାଇଛି? ଯଦି ଏହାର ଉତ୍ତର ଆପଣ ଜାଣନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।